ମୁଁ ମିଛ କଥା ମୋତେ କହୁଛି କି? ଭୋକ ହେଉଛି ଆଉ ଯାଇଥିଲା 8-9ଟା ଖାଇବାକୁ। ନା କ'ଣ କରାଯିବ, ମୁଁ କ'ଣ କରିବି କାହିଁ କିଛି ଜାଣିପାରୁନି। ମାଛ କ'ଣ ଢାଞ୍ଚେ ଆସିଥିବ ମାଛ ଆଉ ଦେଇନାହାନ୍ତି? ନା ପାଣି ପାଣି ହଁ ପାଣି ଅଛି ନା? ଆରେ ନାଇଁ ପାଣି କ'ଣ ରହିଲା? ଅଛି ଅଛି, ମୋର ଆଣ ପାଣି ଅଛି, ତମେ ଖାଅ। କ'ଣଟା ସେଇଟା ବା? କ'ଣଟା ସେଇଟା? କୋଉଟା? ଏ ଡବା। ହେଇଟା କ'ଣ ଡବୁରୁ କ'ଣ ଡବୁରୁ ଲେଖା ଅଛି ଜାଣିଲା ଆଉ। କ'ଣ ଲେଖା ହେଇଛି? ଡବୁରୁ ଡାବୁରୁ? ଡାବୁ ଦେଖେଇ କୋଉ ଲେଖା ହେଇଛି ଡାବୁରୁ? ଦେଖେ ଡାବୁରୁ ପଢ଼ୁନୁ କ'ଣ ସେ? ହଁ ଲେଖା ହେଇଛି ଆଉ। ଖାଅ ଖାଅ। କ'ଣ ଖାଲି ପେଟ ପୁରିବା? ଖାଉନ ତମେ ସେଇଆକୁ, ପେଟ କେଇଜା ପୁରୁଛି ଦେଖିଆ। ଗୋଟେ ଚାମଚ ଆଣୁନୁ। ଚାମଚ ନାଇଁଟି? ଆଉ ନଦେଲେ ଖାଇ ହବନି। ଆଙ୍ଗୁଠିରେ ଖାଅ, ହାତରେ ଖାଅ। ଖାତ ଧରିବି କୋଉଠି? ପାଣି ଅଛି। ପାଣି ନାହିଁ। ଆଉ ଅଛି ଏଠି ପାଣି, ତମ କହିଲି। ଖାଅ ଖାଅ। ଆରେ ବା ଡାବୁରୁ ଟି ଡାବୁରୁ। କେମିତି ଖାଇବି? ହଁ ସେମିତି ଖାଅ। ସବୁଠୁ ଖାଇବି। ଆଉ ଗୋଟେ ଆଙ୍ଗୁଠିରେ ଖାଇବ। ଭୋକ ମରୁଛି? ଭୋକ ମରୁଛି? ଏତିକି ଭୋକ ମରିବ। ଆଉ ଗୋଟେ ଆଙ୍ଗୁଠିରେ ଖାଅ। ଆଉ ଟିକେ ଖାଉନ। କେମିତି ଖାଇବି? ସବୁଗୁଡ଼ାକ ଖରାପ କରିବି। ଆଉ ଗୋଟେ ତମେ ତ ଏକା ଖାଉଛନ୍ତି, ଆଉ ଗୋଟେ ଆଙ୍ଗୁଠିରେ କର। ଆଉ ଗୋଟେ ଆଙ୍ଗୁଠିରେ ଖାଅ। ଆଉ ଗୋଟେ ଆଙ୍ଗୁଠିରେ ଖାଅ। ଖାଉନ। ଖାଅ, ତମ ଭୋକ କରୁଛି। ଭୋକ ଏଇଥର ମରିବ। ସେ ଯେତିକି ମରୁଛି ମରୁ, ତମେ ଖାଉନ। ଆରେ ତମେ ଖାଉନ ଜେଜେ ଟିକେ। ନା ସେଇଟା କ'ଣ ଏଇଟା? ଡବୁରୁ ଲେଖା ଅଛି ଆଉ। ଭଲ ଜିନିଷଟି। ମୁଁ କେବେ ଜାଣି ଭଲ କି ମନ୍ଦ। ଡବୁରୁ କ'ଣ ଏହାକୁ ଜାଣିଛୁ? ସେ ଖାଇଲେ କେମିତି କ'ଣ ଲାଗୁଛି ଟେଷ୍ଟ? ସେ ଭଲ ଅଛି ଯେ, ନାଇଁ କ'ଣ ତୁ ଜାଣିଛୁ ଏହାକୁ? ହଁ ସେଇଆ ଯେ, ଆଉ ଟିକେ ଖାଇଦେବ ନା। ଆଉ ଗୋଟେ ସଙ୍ଗୁଡ଼ି କଲି, ଆଉ କ'ଣ କରିବି? ଆଉ ମଝି ଆଙ୍ଗୁଠିରେ ସଙ୍ଗୁଡ଼ି ତ କହିନ ଖାଇନି। ମଝି ଆଙ୍ଗୁଠି ସଙ୍ଗୁଡ଼ି ହେଇନି, ଖାଉନ। କ'ଣ ପଢ଼ୁଛ? ଡାବୁରୁ ଲେଖା ହେଇଛି ଆଉ। ଡାବୁରୁ ତା ତଳେ ଆଉ କ'ଣ ଲେଖା ହେଇଛି? ତଳେ ଏତିକି ପଡ଼ିବ। ରାତିରୁ ଉଠି ଦେବେ ଡାବୁରୁ ଖାଉଛ? ଡାବୁରୁ ଖାଇଲେ କ'ଣ ଭୋକ ମରିଯିବ? ମରିଗଲା ଭଳିଆ ହଉଛି। ଆଙ୍ଗୁଠି ଯାଇଛି। ଏକାଥରେ ଅଧିକା କରି ଆଣ, ଖାଉନ। ଏକାଥରେ ଅଧିକା କରି ଆଣ। ଆଉ ଆଣ। ଆଉ ଗୋଟେ ଆଙ୍ଗୁଠି ରହିଲା ଟି? ଆଉ ଟିକେ ନେଉନ। ଆଉ ଗୋଟେ ଆଙ୍ଗୁଠି, ଆଉ ରହିଲେନି 3ଟା ଆଙ୍ଗୁଠି। ଭୋକ ମରିଗଲା। ସେଠି ଥୋଇଲେ ଯା। ଥୋଇଲେ
ହଁ ଥୋଇଦେବି। ଆଉ ସବୁ କୁଶଳ ତ? ହଁ ଆଉ ଚାରି ଭାଗ କୁଶଳ ତ? ଏ ଭକତ ହେଉଛି କୁଶଳ ହବ କ'ଣ? କ'ଣ ତମେ ଯାଇ 8-9ଟାରେ ଯାଇ ଖାଇଥିଲ? କେତେବେଳେ ବା ହଁ ଯାଇ ଖାଇଥିଲ ଟି। ଖାଇଛି ଏ ଲେଖା ଭୋକ ହେଉଛି କେଡ଼େ ଗା? ବଡ଼ ଗା ତଥାପି କେତେ ବଡ଼ ହବ? କ'ଣ ମିଳୁଛି ଆଉ ତମେ ତାହେଲେ ଯାଇ ଖାଇନ? ନା କାହିଁ ଖାଇନ ବା? ଖାଇକି ସେ ଦେଲେନି ଖାଇବାକୁ ଆଉ କାହିଁକି ଖାଇବି କେମିତି? ଆରେ କ'ଣ ଏଥିରେ ମଣିଷ କରିବ? ନା ତମେ ଯାଇକି ଖାଇଛ ତମର ମନେ ପଡ଼ୁନି। ଖାଇକିରି ମୋତେ ଏ ଲେଖା ଭୋକ ହେଉଛି ଅଳ୍ପିଆ କରି ଖାଇଛ ଆଉ। ଜମା ଖାଇଲି କାଲି ସବୁ ମାଛ ତରକାରୀ କରିଥିବେ କ'ଣ ହେଇଛି? ଖାଇଲି ପଡ଼ିକି କାଲି ପେଲେ ମାଛ ତରକାରୀ ହେଇଥିବ ଆରେ କାଲି କ'ଣ କି? ଏଇ ଅବସରକୁ ଦିଅନ୍ତି ବା ଅସୁର କ'ଣ ଦିଅନ୍ତି କାଲି? ଓହୋ ଜେଜେ ଶୋଉନ? ଆରେ ଭୋକରେ କ'ଣ ନିଦ ଲାଗୁଛି? ଏମିତି ଆଜି ରାତି ସାରା ବସିବ? କାଲି ଏମିତି ରାତି ପାଇବା ଯା ବସିବି ଆଉ କ'ଣ ଷ୍ଟ୍ରାଇକ୍ କରିବ? ଏ କ'ଣ ଷ୍ଟ୍ରାଇକ୍ କରିବ ରୋଡ଼? ସାଇକଲ ଷ୍ଟ୍ରାଇକ୍ରେ ଯେଉଁ ଅଭିଯାନରେ ଯେଉଁ ବସନ୍ତି। ଶୋଇପଡ଼। ପାନ ଟିକେ ଦେଲୁ ଖାଇଦେବା ହେଲେ ପାନ ଏତେ ରାତିରେ କେଉଁଠି ଆସିବ? ସିଏ ସବୁ କବାଟ କାଣ୍ଟା ଦେଇକି ଶୋଇଛନ୍ତି ଟି। କିଛି ତ ନାହିଁ ଆଉ କ'ଣ ଶୋଇବି କେମିତି ଆଉ ପେଟକୁ ଦେବ କହୁଛି ଶୋଇବି ଟିକେ ଗାଲେଇକି ଶୋଇପଡ଼ ଠାକୁରଙ୍କୁ ଡାକି। ହଉ ଆଉ କେତେ ଘଣ୍ଟା ରାତି ଅଛି? ହଁ ରାତି ଆଉ କେତେଟା ଅଛି? କ'ଣ ଜେଜେ? କ'ଣ କହିଲ? ପେଟରେ କଷି ଦେଇକି ଶୋଇଛି ସେ ତ କ'ଣ ଚିନ୍ତା? ମୁଁ ଯଦି ସେଇ ଚୁଡ଼ା ଗୁଡ଼ ଟିକେ ଖାଇଥିଲି ସେଇ ସନ୍ଧ୍ୟାବେଳେ, ଭଜା ଚୁଡ଼ାକୁ ଗୁଡ଼ ସେମିତି ଲଗେଇକି ମାନେ ପାଟିରେ। ମୋ ପାଇଁ ସେ ଚୁଡ଼ା ଗୁଡ଼ା ଆଣେ ଯାହା ଭୋକ ହେଉଛି ଖାଇବି। ଆଣିବି? ଯା ହଉ ରହିଥାଉ ଆଣିକି ଆଉଛି। ତୁ କଷି ନା ଆଉ ଜେଜେ ନା ଚାବନ ପ୍ଲସ୍ ଆଉ ଟିକେ ଆଣିକି ଖାଇଦବ। ଯା ଆଜି ସିଆଡ଼ୁ କ'ଣ ଖାଇବା ପାଇଁ ଯାଉନୁ? ସେ ଚାବନ ପ୍ଲସ୍ ଆଉ ଟିକେ ଖାଇଦିଅ। ସେଗୁଡ଼ା କ'ଣ ଖାଇଲେ ପେଟ ପୁରିବ? ଆଉ ସକାଳ ହେଲେ ଆଉ କ'ଣ ଦେଖିଆ। କ'ଣ ଜାଣି ତ ଉପାସ ଆଉ ସେଇଠୁ ଆଉ ସକାଳୁ କାହିଁ ଖାଇବି? ସକାଳ ଖାଇବନି? ନା ଖାଇଯିବା। ମୋତେ ଖାଇବାକୁ ଦେଲେନି ଆଉ କାହିଁକି କ'ଣ? ହଁ ଦେଇଛନ୍ତି। ହଁ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ନିଦ ଲାଗୁଛି ଶୋଇବି।